আরে মা, ঘুমো পাই তোমার ব্যস্ত হও না। শীত দিনিয়া জ্বরটা তাকে বলা ହେଇଯିବନି। ତା ଛଡ଼ା ଏ ଘର ଖଣ୍ଡିକ ବ୍ୟତୀତ ମୋ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ହେମନ୍ତ, ତୁ ଚାକିରି କଲା ପରେ ମୁଁ ତତେ କହୁଛୁ ଏ ଦି ଭାଇକି ଯେମିତି ମୋଟେ ଭୁଲିଯିବନି। ଆରେ ଯୋଉ ତୁ ସିନା ଏମାନଙ୍କ ପାଇଁ ଗର୍ବ କରୁଛୁ, ହେଲେ ଏମାନେ ହେଲେ ଆଜିକାଲିକା ପିଲା। ଚକ ଘୁଞ୍ଚିଲେ ସେ ନିଜ ଜନ୍ମ କଲା ମା ବାପାକୁ ବି ଭୁଲିଯିବେ। ତମେ ତ ଭାଇ ଭାଉଛ। ବ୍ୟସ୍ତ ହୁଅନ୍ତୁନି। ଆମ ଭାଇ ଭାଇଙ୍କ ଭିତରେ ସମ୍ପର୍କରେ ଫାଟ କେବେ ବି ସୃଷ୍ଟି ହେବାକୁ